ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମଙ୍ଗଳବାର ଦିନ ସାମୁଦ୍ରିକ ଝଡ଼ ଦାନା ବାତ୍ୟାକୁ ନେଇ ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଡିଓ ରବୀନ୍ଦ୍ର କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ବାହାନଗା ତହସିଲଦାର ସସ୍ମିତା ମୁର୍ମୁ ଯୋଗଦେଇ ବାତ୍ୟା ଦାନାର କିପରି ସଠିକ୍ ମୁକାବିଲା କରାଯାଇପାରିବ, ସେ ବାବଦରେ ଆଲୋଚନା ହୋଇଥିଲା। ବୈଠକରେ 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏନ୍ଡିଆର୍ଏଫ୍ ଟିମ୍, ଦମକଳ ବାହିନୀ ସମେତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ରଖିବା ପାଇଁ ଆଲୋଚନା କରାଯାଇଥିଲା। ବାତ୍ୟାସ୍ଥଳୀଗୁଡ଼ିକରେ ଆଲୋକ, ପାଣି ମହଜୁଦ ରଖିବା ପାଇଁ ବିଡ଼ିଓ, ତହସିଲଦାରମାନଙ୍କୁ ଦୁଇ ବିଧାୟକ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ତ ଆଜି ଯେଉଁ ବାହାନଗା ବ୍ଲକରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଦାନା ଯେଉଁ ବର୍ତ୍ତମାନ ଆସୁଛି ଏବଂ ସେଇଟା ବିଶେଷ କରି ବାଲେଶ୍ୱର, ଭଦ୍ରକ ଏରିଆରେ ବେଶୀ ଡିଭାଷ୍ଟେସନ୍ କରିବ ବୋଲି ଯାହା ସୂଚନା ମିଳିଛି, ସେଥିପାଇଁ ଆଜି ଏଠି ଗୋଟେ ପ୍ରସ୍ତୁତି ବୈଠକ ଚାଲିଥିଲା। ଯେହେତୁ ଏ ବ୍ଲକ ଅଣ୍ଡରରେ 24ଟା ପଞ୍ଚାୟତ ଆସୁଛୁ ଏବଂ ସେଥିରେ ସବୁ ମାନେ ଫ୍ଲଡ୍ ଏଫେକ୍ଟେଡ୍ ଆଉ ସାଇକ୍ଲୋନ୍ ଏଫେକ୍ଟେଡ୍ ଏରିଆ ବୋଲି ଆଗରୁ ଡିକ୍ଲେୟାର୍ଡ ହେଇଛି, ତେଣୁ ଏଥର ସାଇକ୍ଲୋନ୍ ସେଣ୍ଟର ଏବଂ ଯେତେ ଆମର ପଞ୍ଚାୟତ ଅଫିସ୍ ଅଛି ଏବଂ ସେସବୁ ଏଭାକୁଏସନ୍ କରିକିରି କେମିତି ଲୋକମାନଙ୍କୁ ଥଇଥାନ କରାଯିବ, ଖାଦ୍ୟ ପ୍ରସ୍ତୁତ କେମିତି ପ୍ରସ୍ତୁତ ରହିବ ଏବଂ ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ କେମିତି ପାୱାର ବ୍ୟାକଅପ୍ ସିଷ୍ଟମ୍ ଆଉ ପାଣି ଏସବୁ ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ଏବଂ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ଙ୍କର ସେମାନଙ୍କର କେମିତି ସମନ୍ୱୟ ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ସେମାନେ କେମିତି ସମନ୍ୱୟ କରିକିରି ଯେଉଁଠି ଗଛ ଗଡ଼ିବ, ଘର ଭାଙ୍ଗିବ, ସେ ବିଷୟରେ ଚିନ୍ତା କରିବେ, ଏସବୁ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଗଲା। କିଏ କିଏ ଦାୟିତ୍ୱ ରହିବେ, emergency number, toll free number ସବୁ ସେମାନଙ୍କୁ ଜାରି କରାଗଲା ଏବଂ ଗୋଟେ ପୁରାପୁରି ଆଜି ପୂର୍ଣ୍ଣ ପ୍ରସ୍ତୁତି କରାଗଲା। ଏବଂ ଆପଣ ଜାଣିଛନ୍ତି ଯେ ଜିରୋ କ୍ୟାଜୁଆଲିଟି ପାଇଁ ଆମର ମୋହନ ସରକାର ଏହା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଚାରିପଟରେ ଆମେ ସବୁ ସବୁ ଜନପ୍ରତିନିଧି ପାଖରୁ ଆରମ୍ଭ କରିକିରି ସମସ୍ତ ସରକାରୀ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଏହାକୁ କେମିତି ଜିରୋ କାଜୁଆଲିଟିରେ ପରିଣତ କରିବେ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ଆଜି ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲା ଏବଂ ପୂର୍ଣ୍ଣ ପ୍ରସ୍ତୁତି ହେଲା। ଆଜି ବାହାନଗା ବ୍ଲକରେ ବାତ୍ୟା ପାଇଁ ଗୋଟେ ପ୍ରସ୍ତୁତି ଆଉ ବୈଠକ ପିଆର୍ଆଇ ମେମ୍ବର ଏବଂ ସମସ୍ତ ପଦାଧିକାରୀ ଅଫିସରଙ୍କ ସହ ଆଜି ଗୋଟେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାର ସବୁ ସବୁ ବିଭାଗର ଅଧିକାରୀଙ୍କ ଯାହା ଯାହା ବିଭାଗ ଅଛି, ସେ ବିଭାଗର କେମିତିଆ ଲୋକଙ୍କୁ ସାହାଯ୍ୟ ସହଯୋଗ ମିଳିବ, ସେ ବାବଦରେ ଆଲୋଚନା କରାହେଲା। ଏବଂ ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଗୁଡ଼ାକ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀର ଜେନେରେଟର ଅବ୍ୟବସ୍ଥା ଅଛି, କେଉଁଠି ପିଇବା ପାଣିର ଅବ୍ୟବସ୍ଥା ଅଛି, ସେଗୁଡ଼ା ସବୁ ଆଜି ସୁଦ୍ଧା ସଠିକ୍ କରିବା ପାଇଁ ଆଜି ନିଷ୍ପତ୍ତି କରାହେଲା। ଏବଂ ଯେଉଁ ସ୍କୁଲମାନଙ୍କର ଯେହେତୁ 3 ଦିନ ସ୍କୁଲ ଛୁଟି ରହିବ, ସବୁ ସ୍କୁଲର ଏବଂ ପାଚିକାମାନଙ୍କୁ ଆଲର୍ଟ କରିବା ପାଇଁ କୁହାହେଲା ଏବଂ ସେମାନେ ଯେମିତି ରୋଷେଇ କରିକି ଲୋକଙ୍କୁ ଖାଇବା ଦେବାର ବ୍ୟବସ୍ଥା କରାହେବ, ଯେଉଁଠି ଆପଣଙ୍କର ପିଇବା ପାଣିର, ସ୍କୁଲମାନଙ୍କର ପିଇବା ପାଣିର, ଜାଳେଣୀ କାଠ ଏବଂ ଆପଣଙ୍କର ଇଲେକ୍ଟ୍ରିର ଏସବୁ ବନ୍ଦୋବସ୍ତ କରିବା ପାଇଁ ଆଜି ନିଷ୍ପତ୍ତି କରାହେଲା। ଏବଂ ଆମେ ସମସ୍ତେ ପିଆର୍ଆଇ ମେମ୍ବରଠୁ ଆରମ୍ଭ କରିକି ସବୁ ଅଧିକାରୀଗଣ ସମସ୍ତେ ଆଜି ନିଷ୍ପତ୍ତି ନେଲୁ ଯେ ଆମେ ଆମ ଅଞ୍ଚଳର ଜିରୋ କାଜୁଆଲିଟି ପାଇଁ ସମସ୍ତେ ବ୍ୟବସ୍ଥା କରାହେବ ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଆମ ଅଞ୍ଚଳ କିଛି କ୍ଷତିଗ୍ରସ୍ତ ନ ହେଉ। ଯଦି ବି କିଛି ଅସୁବିଧା ହେଲା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ମୁକାବିଲା କରିବା ପାଇଁ। ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଆପଣଙ୍କ ସବୁ ଆମ ଅଞ୍ଚଳରେ ସୁରକ୍ଷିତ ଅଛି, କିନ୍ତୁ କିଛି କିଛି ଜାଗାରେ ପାଣିର ଅବ୍ୟବସ୍ଥା ଅଛି। ଯେହେତୁ ପାଣି ଯେଉଁ ପଏଣ୍ଟ ଗୁଡ଼ା ଅଛି, ସେ ପଏଣ୍ଟ ଗୁଡ଼ା ଅବ୍ୟବସ୍ଥା ଅଛି, କେଉଁଠି ମଟର ଫେଲୁଅର୍ ଅଛି। ତେଣୁ ଆଜି ଆର୍ ଡବ୍ଲ୍ୟୁ ଏସ୍ ଯାଇ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ଆଜି ସୁଦ୍ଧା ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଆଜି ସୁଦ୍ଧା ଯେମିତିଆ ଆପଣଙ୍କର ଆଉ ସବୁ ବାତ୍ୟା ଆଶ୍ରୟସ୍ଥଳୀର ମଟର ପମ୍ପ ସବୁ ଠିକ୍ ହେବ ଏବଂ ଆଉ ଯେଉଁଠି ଆପଣଙ୍କ ଜେନେରେଟର ଅବ୍ୟବସ୍ଥା ଅଛି, ଜେନେରେଟର ଯେଉଁଠି ଖରାପ ଅଛି, ସେଠି ଲୋକାଲି ଜେନେରେଟର ବ୍ୟବସ୍ଥା କରାହେବ। ଏବଂ ଏଇସବୁ କାର୍ଯ୍ୟକ୍ରମ ଆଜି କୁହାହେଲା ଏବଂ ନିଷ୍ପତ୍ତି ନିଆହେଇଛି। ଏଇସବୁ ଆଜି ସୁଦ୍ଧା ସରିବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।